हाय फ्रेंड, शुभ सकाळ। ଆପଣମାନେ ତ ଜାଣିଛନ୍ତି ସକାଳୁ ମୋ ସ୍ୱାମୀଙ୍କ ପାଇଁ ମୁଁ ଲଞ୍ଚ ବନାଏ। ସବୁ କାମ ସାରିକି ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ବହୁତ ଦିନ ହେଲାଣି ଇଚ୍ଛା ହେଲାଣି କଖାରୁ ଡଙ୍କ ରାଇ ଖାଇବାକୁ, ହେଲେ ବାହାରେ କଖାରୁ ଡଙ୍କ ତ ମିଳେନି। ଏଠି ଜଣେ ଭାଉଜଙ୍କ ସହିତ କାଲି ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲି, ସେଠି କଖାରୁ ଡଙ୍କ ଦେଖିକିନି ନେଇକିନି ଆସିଲି। ଗାଁରେ ଥିଲାବେଳେ ମୁଁ ବହୁତ କଖାରୁ ଡଙ୍କ ରାଇ ଖାଇଛି। ମୋ ଶାଶୁ ମା ବହୁତ ଭଲ ବନାନ୍ତି। ଏଠିକି ଆଇଲା ଦିନଠୁ ମୁଁ କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ନିଜେ ବନେଇଛି। ଦେଖିବା ସ୍ୱାମୀକି କେମିତି ଲାଗୁଛି। ଲଞ୍ଚ ପାଇଁ ଏବେ ରୋଷେଇ ମୋର ସରିଯାଇଛି, ଯାଉଛି ଟିକେ ଜଳଖିଆ ତିଆରି କରିଦେବି। ଜଳଖିଆରେ ଆଜି ବାଦାମ ପକେଇକି ଚୁଡ଼ା ସନ୍ତୁଳି। ଚୁଡ଼ା ସନ୍ତୁଳା ଏବେ ମୋର ହେଇଗଲା। ସ୍ୱାମୀ ଏବେ ଗାଧଉଛନ୍ତି, ତାଙ୍କର ଏ ଯାଏଁ କାମ ସରିନି। ଯାଉଛି ମୁଁ ଆଗେ ତାଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରିଦେବି, ସେ ଆସିଲେ ସାଙ୍ଗ ହେଇକିନି ଖାଇବୁ। ଲଞ୍ଚରେ ଆଜି ଅଛି ଭାତ, ଡାଲି, ଭେଣ୍ଡି ଭଜା, ତା ସହିତ କଖାରୁ ଡଙ୍କ ରାଇ। ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି। ସ୍ୱାମୀ ତା ଭିତରେ ଗାଧେଇକିନି ଆସିକି ତା କାମ ସବୁ ସାରି ଦେଇଥିଲେ। ଏଠୁ ମୁଁ ଯାଇ ସ୍ୱାମୀଙ୍କ ପାଇଁ ଆଉ ମୋ ପାଇଁ ଚୁଡ଼ା ସନ୍ତୁଳା ବାଢ଼ିଦେଲି। ଦି ଜଣଙ୍କ ସାଙ୍ଗ ହେଇକିନି ଖାଇଦେଲୁ।